ଆଜି କାରଗିଲ ବିଜୟ ଦିବସ ସର୍ବୋଚ୍ଚ ବଳିଦାନର ସ୍ୱର୍ଣ୍ଣିମ ଶୌର୍ଯ୍ୟର କଥା ବୀରଙ୍କୁ ମନେ ପକାଉଛି ସାରା ଦେଶ। ନାପାକ ପାକିସ୍ତାନର ଉଦ୍ଦେଶ୍ୟକୁ ବିଫଳ କରିଥିଲେ ଭାରତୀୟ ଯବାନ। ବିଜୟ ଦିବସରେ ଦ୍ରାସରେ ଗସ୍ତରେ ଯିବେ ରାଷ୍ଟ୍ରପତି। ଉପସ୍ଥିତ ରହିବେ ସିଡିଏସ୍ ବିପିନ ରାୱତ। ଦିଲ୍ଲୀରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ରାଜନାଥ ସିଂ। ମନ୍ କି ବାତ୍ରେ ବୀରଙ୍କୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ। ଆଜିଠୁ ଖୋଲିବ ସ୍କୁଲ। ପ୍ରଥମ ପର୍ଯ୍ୟାୟରେ ଦଶମ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ସ୍କୁଲ ଆସିବା ପାଇଁ ଅଭିଭାବକ ଅନୁମତି ବାଧ୍ୟତାମୂଳକ। କ୍ୟାମ୍ପସରେ ରହିବ ଆଇସୋଲେସନ ରୁମ୍। ଶ୍ରାବଣ ମାସର ପ୍ରଥମ ସୋମବାର ବିଭିନ୍ନ ଶୈବପୀଠରେ ଜଳଲାଗି କରିବା ପରମ୍ପରା। କରୋନା କଟକଣା ପାଇଁ କାଉଡ଼ିଆ ନିରାଶ। ମନ୍ଦିରରେ ସାଧାରଣ ଭକ୍ତଙ୍କୁ ଦର୍ଶନ ମନା। ପୁରୀ ବାସିଲିସାହି ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଶରୀରର ବିଭିନ୍ନ ସ୍ଥାନରେ ଏକାଧିକ କ୍ଷତ ଚିହ୍ନ। ମୃତ ଯୁବକ ବଡ଼ଉଡ଼ିଆ ମଠ ଅଞ୍ଚଳର। ପୁଲିସର ତନାଘନା। କଟକ ନିଆଳି ବ୍ରାହ୍ମଣୀବାଟି ବୋମାମାଡ଼ ଘଟଣା। 13 ଦିନ ପରେ ବି ପୁଲିସର ହାତ ଖାଲି। ଅଭିଯୁକ୍ତ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ବିଜେଡି ନେତା ଛତ୍ର ଚାରେ ଖୁଲମଖୁଲା ବୁଲୁଛନ୍ତି ଦୋଷୀ। ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। ଏବଂ ହଜିଛି ଜଙ୍ଗଲ। ଜଙ୍ଗଲକୁ ହଜାଇ ଦେଇଛି ଖୋଦ ବନ ବିଭାଗ। ବନୀକରଣ ନାଁରେ ଖାଇଗଲେ ଲକ୍ଷ ଲକ୍ଷ ଟଙ୍କାର ଗଛ। ନବରଙ୍ଗପୁର ଜିଲ୍ଲାରୁ ଆସିଛି ଅଭିଯୋଗ। ବିବାଦରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଓ ମୋନା ଶର୍ମା।